ମହାମାରୀ କବଳରୁ ବିଶ୍ୱକୁ ରକ୍ଷା କରିଛି ଭାରତ। କମ୍ ମୂଲ୍ୟରେ କୋଭିଡ୍ ଟିକା ଯୋଗେଇ କମେଇଛି ସଂକ୍ରମଣ। ଭାରତ ବିଶ୍ୱକୁ ଦେଇଛି କୋଭିଡ୍ ଟିକାର ଉପହାର। ପାଲଟିଛି ଔଷଧ ଯୋଗାଣର ପ୍ରମୁଖ କେନ୍ଦ୍ର। ଭାରତକୁ ଆମେରିକା ବୈଜ୍ଞାନିକଙ୍କ ଉଚ୍ଚ ପ୍ରଶଂସା। କରୋନା ମହାମାରୀ ମୁକାବିଲାରେ ବିଶ୍ୱର ସବୁଠୁ ଅଗ୍ରଣୀ ଭୂମିକା ଗ୍ରହଣ କରିଛି ଭାରତ। ବିଭିନ୍ନ ଦେଶକୁ କୋଭିଡ୍ ଟିକା ଯୋଗେଇ ଭାରତ ଯେଉଁ ସହାୟତାର ହାତ ବଢ଼ାଇଛି, ସେଥିପାଇଁ ବିଭିନ୍ନ ଆଡ଼ୁ ଛୁଟିବାରେ ଲାଗିଛି ପ୍ରଶଂସାର ସୁଅ। ଖୋଲାଖୋଲି ଭାବେ ଭାରତର ଭୂମିକାକୁ ସ୍ୱୀକାର କରିଛନ୍ତି ବିଭିନ୍ନ ଦେଶର ରାଜନେତା ଓ ବୈଜ୍ଞାନିକ। ନିକଟରେ ଆମେରିକାର ଜଣେ ବିଶିଷ୍ଟ ମହାମାରୀ ବିଶେଷଜ୍ଞ ଏବଂ ବୈଜ୍ଞାନିକ ଡକ୍ଟର ପିଟର ହୋଟେସ୍ କହିଛନ୍ତି, ଭାରତ ବିଭିନ୍ନ ଦେଶକୁ କୋଭିଡ୍ ଟିକା ଓ ଔଷଧ ଯୋଗେଇ ଏହି ମହାମାରୀ କବଳରୁ ସୁରକ୍ଷା ଦେଇଛି। ଭାରତ ପ୍ରସ୍ତୁତ କୋଭିଡ୍ ଟିକା ସମଗ୍ର ବିଶ୍ୱ ପାଇଁ ଏକ ଉପହାର, ତେଣୁ ଏ ଦିଗରେ ଭାରତର ଅବଦାନକୁ ଉପଯୁକ୍ତ ସ୍ୱୀକୃତି ମିଳିବା ଉଚିତ। ଆମେରିକାର ହୁଷ୍ଟନ୍ସ୍ଥିତ ନ୍ୟାସନାଲ୍ ସ୍କୁଲ୍ ଅଫ୍ ଟ୍ରପିକାଲ୍ ମେଡିସିନ୍ର ଡିନ୍ ଡକ୍ଟର ପିଟର ନିକଟରେ ଇଣ୍ଡୋ ଆମେରିକାନ୍ ଚାମ୍ବର ଅଫ୍ କମର୍ସର ଏକ ୱେବିନାରରେ ଭାଗ ନେଇ ଏକଥା କହିଛନ୍ତି। ଭାରତ ହେଉଛି ବିଶ୍ୱର ଅନ୍ୟତମ ପ୍ରମୁଖ ଔଷଧ ପ୍ରସ୍ତୁତକାରୀ ଦେଶ। ଏହି କ୍ଷେତ୍ରରେ ଥିବା ଅଭିଜ୍ଞତାକୁ ଲଗେଇ ଭାରତ କୋଭିଡ୍ ଟିକା ମଧ୍ୟ ପ୍ରସ୍ତୁତ କରିପାରିଛି, ଯାହା ପାଇଁ ଏବେ ବିଶ୍ୱର ବିଭିନ୍ନ ଦେଶ ଭାରତ ଉପରେ ଭରସା ରଖିଛନ୍ତି। ସାଧାରଣତଃ ପାଶ୍ଚାତ୍ୟର କିଛି ଦେଶ ଏମ୍ଆର୍ଏନ୍ ପଦ୍ଧତିରେ କୋଭିଡ୍ ଟିକା ବିକଶିତ କରିଥିବାରୁ ତାହା ବିଶ୍ୱର ବିଭିନ୍ନ ଛୋଟ ଛୋଟ ତଥା ଅନୁନ୍ନତ ଦେଶଗୁଡ଼ିକ ପାଇଁ ଲାଭଦାୟକ ହୋଇପାରୁନି। ସେମାନଙ୍କ ପାଇଁ ଭାରତର ଟିକା ଆଶୀର୍ବାଦ ପାଲଟିଛି, କାରଣ ଖୁବ୍ କମ୍ ମୂଲ୍ୟରେ ଟିକା ଯୋଗାଉଛି ଭାରତ। ଏଥିପାଇଁ ମହାମାରୀ ସଂକ୍ରମଣ ମଧ୍ୟ ହ୍ରାସ ପାଉଛି ବୋଲି ଡକ୍ଟର ପିଟର ହୋଟେସ୍ ମତ ଦେଇଛନ୍ତି। ଭାରତର ଦୁଇଟି କୋଭିଡ୍ ଟିକା ଏବେ ବିଶ୍ୱର ବିଭିନ୍ନ ଦେଶରେ ଆଦୃତ ଏବଂ ସଂକ୍ରମଣ ରୋକିବାରେ ଫଳପ୍ରଦ ହୋଇଥିବା ବେଳେ ନିକଟ ଭବିଷ୍ୟତରେ ଆହୁରି କିଛି ଟିକା ବଜାରକୁ ଆସିବା ପାଇଁ ପ୍ରସ୍ତୁତ ଚଳାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେଭର୍ସ ଫାଷ୍ଟ ଏବଂ ଭ୍ୟାକ୍ସିନ୍ ମୈତ୍ରୀ ଯୋଜନାରେ ବିଶ୍ୱର ବିଭିନ୍ନ ଦେଶକୁ ଟିକା ଯୋଗାଉଛି ଭାରତ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।